ଦିନ ମଜୁରିଆ ଭାବେ କାମ କରୁଛନ୍ତି, ସେ କାମ କରିବା ଭିତରେ ପରିବାର ଚଳେଇଥାନ୍ତି କି ବି ଆମେ ଯଦି କହିବା ଦିନ ମଜୁରିଆ ମାନେ ମାସକୁ 8ରୁ 9 ହଜାର ଭିତରେ ସେମାନେ ଦରମା ପାଇଥାନ୍ତି। ଆପଣ ଯୋଉ ସଂଗଠନ ବିଭିନ୍ନ ଗରିବ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ ଭିତରେ ଆପଣ ପଇସା କୋଉଠି କିଛି କାହାକୁ ଦ୍ଵାରା ଆପଣ ପାଇଥାନ୍ତି, ନିଜ ସଂଗଠନ ଦ୍ୱାରା କେମିତି କଣ ଯୋଗାଡ଼ କରିଥାନ୍ତି ଆଜ୍ଞା ସେ ପଇସାକୁ? ଦେଖନ୍ତୁ, ଯେଉଁ ଯେଉଁ ଲୋକମାନେ ତାଙ୍କର ଆଶା ଥାଏ ଉଚ୍ଚ କୋଟିର ହେବା ପାଇଁ କି ବିଲ୍ଡିଂ କରିବା ପାଇଁ, ବଡ଼ ବଡ଼ ବିଲ୍ଡିଂ, ଜାଗା କିଣିବା ପାଇଁ, ଆମ ସେ ମେମ୍ବରମାନଙ୍କର ସେଭଳିଆ ଆଶା ନାହିଁ ଯେ ଆମେ ତିନି ତାଲା କରିବା କି ବଡ଼ ବଡ଼ ଜାଗା କିଣିବା। ତେଣୁକରି ତାଙ୍କୁ ଏତେ ଉଚ୍ଚ କୋଟିର ଆଶା ନାହିଁ। ସେ ସେତିକି ଆଶା ଅଛି, ଆମେ ଯେତିକି ଇନକମ୍ କରିବା ନିଜ ପରିବେଶ ପରିବାର ଭରଣ ପୋଷଣ କରିବା ସହିତ କିଛି ଲୋକଙ୍କ ସେଇ ପଇସା କିଛି ଲୋକଙ୍କ ସେବାରେ ଲାଗିବା, ଯାହାଫଳରେ ଭଗବାନ ସନ୍ତୁଷ୍ଟ ହେବେ। ଯାହା ହଉ, ଆମେ ଭଗବାନ କହିବେ ତ ଯାହା ସମାଜରେ ଛାଡ଼ିଥିଲୁ, କିଛି ତ ସେ ସମାଜରେ ସେବା କରିକି ଆସିଛନ୍ତି। ଆମେ ଚାହୁଁନା ଯେ ଏଇ ଯେ ଆମେ ଫଳ ଭୋଗିବୁ, କିନ୍ତୁ ଉପରକୁ ଗଲେ ନିଶ୍ଚିତ ଯେମିତି ଗୋଟେ ମାଲିକ ପାଖରେ ଯେମିତି ଚାକର ପରିଶ୍ରମ କଲା ପରେ ଯେମିତି ପଇସା ପାଏ, ସେଇଭଳିଆ ଭଗବାନ ହେଲା ଆମର ମାଲିକ। ଆମେ ତ ଆମେ ଏଇ ସମାଜରେ କାମ କରୁଛୁ। ଯେମିତି ଘର ମାଲିକର ଘର ତିଆରି କରିବା ପାଇଁ ଯେମିତି ଶ୍ରମିକ ଲଗାଇଥାଏ, ସେଇଭଳିଆ ସମାଜର ଭଲ ସେବା କରିବା ପାଇଁ ଆମକୁ ସମାଜରେ ଛାଡ଼ିଛନ୍ତି। ଆମେ ଏଇ ସମାଜର ମଙ୍ଗଳ କରୁଛୁ। ଆମେ ଆପଣ ଏଇଠି ଯେଉଁ ଶ୍ରମିକମାନେ ଏଇଠି ମଜୁରୀ ପାଆନ୍ତି, କିନ୍ତୁ ଆମେ ମଜୁରୀ ନିଶ୍ଚିତ ଉପରକୁ ଗଲେ ପାଇବୁ। ଆପଣ